ଜାଗେସିନ ମ୍ୟାଡ଼ାମ ଆପଣଙ୍କ ରିଆକ୍ସନ ନେବା ପାଇଁ ଚାହିଁବି। ଗୋଟେ ଦଶ ଦିନର ଡେଡ୍ଲାଇନ୍ ଆପଣ ଦେଇଥିଲେ ଡିଜିପିଙ୍କୁ, ସେତେବେଳେ ଯେତେବେଳେ ଡିଜିପିଙ୍କୁ ଭେଟିଥିଲେ ଦଶ ଦିନର ଡେଡ୍ଲାଇନ୍ ଦିଆଯାଇଥିଲା, ସେତେବେଳେ ଡିଜିପି କ'ଣ ପ୍ରତିଶ୍ରୁତି ଦେଲେ ଆଉ ତାପରେ କ'ଣ ହେଲା? ଜାଗେସିନ ମ୍ୟାଡ଼ାମ ଆଜ୍ଞା, ଦଶ ଦିନର ଡିଜିପି ପ୍ରତିଶ୍ରୁତି ଦେଇଥିଲେ କିନ୍ତୁ ଡିଜିପି ଫେଲ୍ ମାରିଥିଲେ। ଡିଜିପି ଫେଲ୍ ମାରିଲା ପରେ ଏଠି ଆଇନ ଉପରେ ଆଶା ଭରସା ତୁଟିବାରୁ ଆମେ ସଦ୍ଭାବନା ଯାତ୍ରା ଯାଇଥିଲୁ, ତାପରେ ସଦ୍ଭାବନା ଯାତ୍ରା ମଧ୍ୟ କରିଥିଲୁ। ଏଠି ପୋଲିସ ଆଜ୍ଞା, ଏଠି ଯେଉଁ ନବୀନ ବାବୁ ଯୋଉ ଅନ୍ଧ ମୁକ ବଧିରର ସରକାର ଚଲେଇଛନ୍ତି, ତ ସେ ତ କିଛି ଦେଖିପାରୁନାହାନ୍ତି। ଏଠି ତ ପୋଲିସ ତାଙ୍କ ହାତରେ, ସେ ମୋ ପୋଲିସ କଥା କହୁଛନ୍ତି, ଏଠି ତ ପୋଲିସ ତାଙ୍କ ହାତରେ, ପୋଲିସ ତ ସେ ତାଙ୍କ ଇଙ୍ଗିତରେ ସବୁ କଥା କରୁଛି ଆଜ୍ଞା। ପୋଲିସ ତାଙ୍କ ଇଙ୍ଗିତରେ କାମ କରୁଛି, ଏବଂ ବଡ଼ କଥା ହେଉଛି ଗୋଟେ ଆଉ ଗୋଟେ କଥା ଆସୁଛି ଜାଗେଶ୍ରୀ ମ୍ୟାଡ଼ାମ, ବିଧାନସଭାରେ ଯେଉଁଭଳି ଭାବେ ଏ ପ୍ରସଙ୍ଗ ଉଠିବା କଥା ସେ ପ୍ରସଙ୍ଗ ଉଠିନି, ଏଇ ଅଭିଯୋଗ ଆସୁଛି, କେମିତି ଦେଖୁଛନ୍ତି? ଆଜ୍ଞା ଦେଖନ୍ତୁ, ବିଧାନସଭାରେ ସବୁର କଥାକୁ ଧୀରେ ଧୀରେ ଉଠୁଛି, ଏଇ ପାଇଁ ତ ବିଧାନସଭାରେ ଏଠିକାର ମନ୍ତ୍ରୀ ଏତେ କଥା ହେଲା ପରେ ତ ଏଠି ପୋଲିସ କିଛି ଶୁଣୁନି, ମୁଖ୍ୟମନ୍ତ୍ରୀ ସୂଚନା ଦେବା ପାଇଁ ତ ବିଧାନସଭା ଘେରଉକୁ ଆଜ୍ଞା ଯାଉଛୁ। ଆଗାମୀ 20 ତାରିଖରେ ବିଧାନସଭା ଘେରିବୁ ଆଜ୍ଞା, ଭାରତୀୟ ଜନତା ପାର୍ଟି ତରଫରୁ ରାଜ୍ୟବାସୀ ବିଧାନସଭା ଘେରଉ ହବ ଆଜ୍ଞା।